ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି, ଅସହ୍ୟ ତାତି ସାଙ୍ଗକୁ ଗୁଳି ଗୁଳି, ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମର ପ୍ରଭାବ, ଆଉ ଏସବୁ ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା 21 ତାରିଖରୁ ହେବ ବର୍ଷା, କମିବ ପାରଦ। ବର୍ଷା ହେବା ପରେ ରାଜ୍ୟରେ ଛୁଇଁବ ମୌସୁମୀ, ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ଲୋକଙ୍କୁ ମିଳିବ ତ୍ରାହି। ସେହିପରି ଆସନ୍ତା 3 ଦିନ ପାଇଁ ରାଜ୍ୟରେ ପାଗର ପରିବର୍ତ୍ତନ ହେବ ନାହିଁ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ, ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ପାରଦ ରହୁଥିବାରୁ ସିଭିୟର ହଟ୍ ୱେବ୍ ହିଟ୍ ୱେବ୍ ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ କରିଛି। ତେଣୁ ଯେଉଁ ଗରମ ବର୍ତ୍ତମାନ ଅସହ୍ୟ ଗୁଳିଗୁଳି ସାରା ରାଜ୍ୟରେ ଜାରି ରହିଛି, ଏହା ଆହୁରି 3 ଦିନ ଯାଏ ରହିବ। ପାଗରେ କୌଣସି 3 ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, କିନ୍ତୁ ଆସନ୍ତା 21 ତାରିଖ ପରେ ବର୍ଷା ହେବାର ସମ୍ଭାବନା ରହିଛି। କମିବ ପାରଦ, ବର୍ଷା ହେବା ପରେ ରାଜ୍ୟରେ ମୌସୁମୀ ଛୁଇଁବ, ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ଲୋକଙ୍କୁ ମିଳିବ ତ୍ରାହି।